ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ଦେବତା, ଦର୍ଶକ ଭଗବାନ। ଏଇଥିପାଇଁ କହୁଥିଲି, ଗତ ସିଜନରେ ଆମର ସିଙ୍ଗର ମଞ୍ଜୁ ଯେଉଁ ଶରୀର ଆଘାତ ବା ଯୋଉ ରୋଗ ଯନ୍ତ୍ରଣାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ଯେଉଁଠି କର୍ମ କରୁଥିଲା, ସେ ଓନର କିନ୍ତୁ ଅର୍ଥଦାନ ସାହାଯ୍ୟ କରିନଥିଲେ। କିନ୍ତୁ ଓଡ଼ିଶା ଦର୍ଶକ ଭଗବାନ ଏଇ ଛିଡ଼ା ହେଇଥିଲେ। ମଞ୍ଜୁ ଆଜି ସୁସ୍ଥ ହେଇଛି ବି। ଆଉ ମଞ୍ଜୁର ଏଇ ଦର୍ଶକଙ୍କର ପଇସା ରାଜନନ୍ଦିନୀ ପାର୍ଟିରେ ଗୋଟେ ଚୋର, ଖଣ୍ଟ, ମଦୁଆ, ଦଲାର, ହତାଶିଆ, ଛତରଖିଆ, ମଦ ପିଇଦେଲେ ମାଆକୁ ନିଜ ସ୍ତ୍ରୀ କରିକି ଶୋଉଥିବା ମଣିଷ ଯାଇ ବର୍ତ୍ତମାନ ପାଇଁ ଗୋଟେ ଦାମୀ ମାଲିକଙ୍କ ପାଖରେ ଅଛି ସ୍ୱପ୍ନ ମହଲରେ। ସେ ୟାଙ୍କର ମଞ୍ଜୁର 55,000 ଟଙ୍କା ମଦ ପିଇ ଦେଇଛି। ଆପଣମାନେ ସ୍ୱପ୍ନ ମହଲ ପାର୍ଟି ଯେଉଁଠି ପଢ଼ୁଛନ୍ତି, ପାର୍ଟିର କିଛି ଆଞ୍ଚ ହେବାକୁ ମୁଁ କହୁନି ଆଜ୍ଞା। ପାର୍ଟିର କିଛି କ୍ଷତି କରିବେ ନାହିଁ, କାରଣ ମାଲିକ ଆମ ପାଇଁ ଅନୁଷ୍ଠାନଟା ତିଆରି କରିଛନ୍ତି। ସେ ଯେଉଁ ଅଭଦ୍ର ନନସେନ୍ସଟା ତାର, ତାକୁ ହିସାବ ମାଗନ୍ତୁ। ଆପଣମାନେ ଯେଉଁ ପଇସା ଦେଇଥିଲେ ମଞ୍ଜୁ ପାଇଁ, ମଞ୍ଜୁ ଟ୍ରିଟମେଣ୍ଟ ପାଇଁ, ସେ ପଇସା ସେ 55,000 ଖାଇଛି ଆଜ୍ଞା। ତାଠାରୁ ଜବାବ ମାଗନ୍ତୁ। ଦେଖିବେ, ନିଶ୍ଚିନ୍ତ ଇଏ ସତ୍ୟ ସାମ୍ନାକୁ ଆସିବ। 55,000 ଟଙ୍କା, ଆପଣଙ୍କର ଗୋଟାଏ ଗୋଟାଏ ଟଙ୍କା ହେଇ 55,000 ଟଙ୍କା ଆଜ୍ଞା। 55,000 ଟଙ୍କା ମଞ୍ଜୁ ପାଇଁ ଯଦି ସାହାଯ୍ୟ ମିଳିଥାନ୍ତା, ସେ ଆହୁରି କେତେ ଡେଭଲପମେଣ୍ଟ ହେଇସାରନ୍ତାଣି। ଏ ସାଲା ଚୁରିଆ, ଚୋଚ, ଚୋର, ଡକାୟତ ମଦ ପିଇକି ଆ ନା ତା ନାଁରେ ପାରି ହେବାକୁ ଚେଷ୍ଟା କରୁଛି। ମୁଁ ସେ ସତକୁ ପ୍ରଥମରୁ ଖୋଳି ତାଡ଼ିକି ଆରମ୍ଭ କରିଥିଲି। ଆଜି ସେ ସତ ସାମ୍ନାକୁ ଆସିଛି ଆଉ ପ୍ରମାଣ ମଧ୍ୟ ଅଛି। ସେ 55,000 ଟଙ୍କା ସେ ମଦ ପିଇକି ଖାଇବା ପ୍ରମାଣ ମଧ୍ୟ ରଖିଛି। ସେଥିପାଇଁ ତା ତଣ୍ଟି କାଟି ଦିଆଯାଇଥିଲା, ବଞ୍ଚି ଯାଇଥିଲା। ପୁଣି ଆଉ ଆସୁଛି ତା ପାଇଁ ବହୁତ ବଡ଼ ବିପଦ ଆଜ୍ଞା। ଯେଉଁଠି ଦେଖୁଛନ୍ତି, ତାକୁ ହିସାବ ମାଗନ୍ତୁ। ପେଣ୍ଡାଲ ଚଢ଼େଇ ଦିଅନ୍ତୁ ନାହିଁ।